राज्य सरकारंकर हेवीवेट नेता देवी प्रसाद मिश्र तांको निर्वाचन मंडली रे देखिबा को मिलिची भत्ता मड़क काहाकु बयस 70 तो काहाकु बयस 90 देखिबा ए रिपोर्ट जोड़मु पंचायत रु। राज्य सरकार प्रणयन करिछंती अनेक योजना किंतु प्रकृत हिताधिकारी एथरु वंचित लोकंक पाखरे पहुंचि पारुनी योजना। आमे कहुछु कटक जिला बडंबा ब्लॉक जोड़म गां कथा जणे कि दुई जण नुहे एही गां रे रहउतिबा पाखापाखि 50 रु अधिक लोकंक मिलि पारुनी भत्ता से बार्धक्य भत्ता कहतु अबा भिन्नक्षम भत्ता लोकंक पाखरे योजनार रूपरेखा पहुंचिबा संभव होइ पारुनी एनेई बारंबार अभिजोग कले मध्य केही सुणु नथिबा अभिजोग होइछि। एमिति कि किछि लोक भत्ता उपरु आशा मध्य टुटाई सारिलेणी ଭତ୍ତା ଦେଉନାହାନ୍ତି 10 ଥର ଫର୍ମ ପକେଇ ସାରିଲେଣି ସାର ଦେଉନାହାନ୍ତି ଛୋଟ ପୁଅଟିଏ ମୋର ଆଉ କିଛି ଇନକମ୍ କରୁନି ଏଇଠି ମୁଁ ନିଜେ ଇନକମ୍ କରିବି ଖାଇବି ମୋ ପେଟକୁ ଆଉ ରୋଜଗାର କରିବାକୁ ମୋର କେହି ନାହିଁ ଘର ଦ୍ୱାର ବି ନାହିଁ ଇନ୍ଦିରା ଆସ ଘର ଟିକେ ଆଧିକି ଦେଉନାହାନ୍ତି 20 ଥର କହି କହିକା ହେଇପାରୁନି ଦେବୀ ମିଶ୍ରକୁ କହିଲୁ କେତେ କାହାକୁ କହିଲୁ ଆମ କାଗଜ ତ କଲେ ଚିରିକି ବାଟରେ ପକେଇ ଦେଉଛନ୍ତି ଆଉ କରିବ କି ତମର ଏକୁଟିଆ ନା ଆହୁରି ଦୁନିଆ ଲୋକଙ୍କର ଅଛି ଆଜ୍ଞା ଥରେ ଥରେ ମୁଁ ଆପ୍ଲାଏ କରିଥିଲି ମୁଁ ରହିଗଲି ନ୍ୟୁଟ୍ରାଲରେ ରହିଗଲି ଆମର ଯେଉଁ ବଡ଼ମା ନରସିଂହପୁର ବିଧାୟକ ଜରିଆରେ ଏମାନେ କୌଣସି କାର୍ଯ୍ୟ କରିଦେଉନାହାନ୍ତି କାଗଜପତ୍ର ମୁଁ 4-5 ଥର ଦେଲିଣି ହେଇପାରୁନି ସମସ୍ତେ କାଲି କହୁଛନ୍ତି ଜମିରେ ତମର ଲେଟ୍ରେ ଉଠିଛି କିଛି ନାହିଁ। ତେବେ ରାଜ୍ୟ ସରକାରଙ୍କ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ବଡ଼ମ୍ବାର ହେଭିୱେଟ୍ ନେତା ସରକାରୀ ଯୋଜନା ବିଷୟରେ ସେ ଲୋକଙ୍କୁ ବୁଝାଉଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଯୋଜନା ଅପହଞ୍ଚ ଏହି ଗାଁର ଏକାଧିକ ଲୋକ ଭତ୍ତାରୁ ବଞ୍ଚିତ ତେବେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେପଟେ ଆଠଗଡ଼ ଉପଜିଲ୍ଲାପାଳ ତଦନ୍ତ କରାଯାଇ ହିତାଧିକାରୀଙ୍କୁ ଭତ୍ତା ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ମୋ ନଲେଜକୁ ଆସିଛି କେଉଁ କାରଣ ପାଇଁ ପାଇନାହାନ୍ତି ତା ତ ମୁଁ ଡିଟେଲ୍ସ ଜାଣିନାହିଁ ତଥାପି ମୁଁ ସେ ଲୋକାଲ ଯିଏ BSSO ଅଛନ୍ତି ଯେଉଁ ଆମର ବ୍ଲକ୍ ଲେବୁଲ୍ ସୋସିଆଲ ସିକ୍ୟୁରିଟି ଅଫିସର ତାଙ୍କ ସହିତ ମୁଁ କଥା ହେଇଛି ଏବଂ ସିଏ ଯାହା ମୋତେ ତଥ୍ୟ ଦେଉଥିଲେ ସେମାନଙ୍କର ମଧ୍ୟ ହେଉଛି ସେମାନେ ଡକୁମେଣ୍ଟ ସବୁ କଲେକ୍ସନ୍ କରିଛନ୍ତି ବୋଧେ 2-4 ଦିନ ଭିତରେ ସେ ଡକୁମେଣ୍ଟ ସବୁ ଆସିଯିବ ଏବଂ ଯେଉଁମାନେ ନ ପାଇଛନ୍ତି ଏବଂ ସେମାନଙ୍କର ଏଜ୍ ହେଇଗଲାଣି ହୁଏତ ଟାର୍ଗେଟ୍ ନଥିବା ଯୋଗୁଁ ସେମାନଙ୍କୁ କଭର କରାଯାଇପାରୁନଥିବ ଏବଂ ତାକୁ ନିଶ୍ଚିତ ଭାବରେ ଆମେ କଭର କରିବୁ ଏବଂ ସେ ଯାହା ମୁଁ କଥାବାର୍ତ୍ତା ହେଇଛି ସେ ଅନୁସାରେ ସେ ମଧ୍ୟ ଫର୍ମ ପଠାଉଛନ୍ତି ଆମେ ଏଇ ମାସ ଭିତରେ ସେମାନଙ୍କୁ ଇନକ୍ଲୁଡ୍ କରିଦେବୁ। ସରକାରଙ୍କ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ଅନେକ ଯୋଜନା ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା କିନ୍ତୁ ଏହି ଗାଁର ଘଟଣା ସତେ ଯେପରି ସରକାରଙ୍କ ଯୋଜନାକୁ ଅଟାହାସ୍ୟ କରୁଛି ତେବେ ଏମାନଙ୍କୁ କେବେ ଭତ୍ତା ମିଳୁଛି ତା ଉପରେ ନଜର।